ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଜୀବନର ସବୁଠାରୁ ବଡ଼ ରହସ୍ୟ ବିଷୟରେ। ବନ୍ଧୁଗଣ, ଆମେ ନିଜେ ବି ଜାଣିନଥାନ୍ତି ଆମେ କିଏ, ଆମ ଜୀବନର ପ୍ରକୃତ ସ୍ୱଭାବ ବା ମୂଳ ସ୍ୱଭାବ କ'ଣ ହୋଇଥାଏ। ଯଦି ବା କିଛି ଜାଣିଥାନ୍ତି, ହେଲେ ସେସବୁକୁ ଠିକ୍ସେ ବୁଝିନଥାନ୍ତି। ଯେମିତିକି ଆମେ ଜାଣିଛନ୍ତି ପାଣିର ସ୍ୱଭାବ ତରଳ ହୋଇଥାଏ, ସେହିପରି ଆଜି ଆମେ ଆଲୋଚନା କରିବା ଆମ ଜୀବନର ମୂଳ ସ୍ୱଭାବ ବା ପ୍ରକୃତ ରିଏଲାଇଜେସନ୍ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଭିତରେ ଆଉ ଏକ ଶାନ୍ତ ମଣିଷ ରହିଥାଏ, ଯାହାକୁ ଆମେ ଆମର ଅନ୍ତର ଆତ୍ମା ବୋଲି କହିଥାଉ। ଏହି ଅନ୍ତର ଆତ୍ମା ସବୁ ପରିସ୍ଥିତିରେ ଆମକୁ ସଠିକ୍ ମାର୍ଗ ଦେଖାଇଥାଏ। ଯେତେବେଳେ ଆମେ କିଛି ଭୁଲ କାମ କରିବାକୁ ଯାଉ, ସେତେବେଳେ ଆମକୁ ଅଜବ ପ୍ରକାରର ଲାଗିଥାଏ, ଯେମିତିକି ଆମକୁ କେହି ଜଣେ କହୁଥାଏ, ଏମିତି ଭୁଲ କାର୍ଯ୍ୟ କର ନାହିଁ। ସେ ଜଣକ ହେଉଛି ଆମ ଭିତରେ ଥିବା ଆମ ଅନ୍ତର ଆତ୍ମା। ସେ ଆମକୁ ଭୁଲ କାମ କରିବାରୁ ଅଟକାଇଥାଏ। କୁହାଯାଏ କି ପ୍ରତ୍ୟେକ ମନୁଷ୍ୟ ଭିତରେ ଈଶ୍ୱରଙ୍କ ଅଂଶ ରହିଛି। ଏହି ଈଶ୍ୱରଙ୍କ ଅଂଶ ଆମର ଅନ୍ତର ଆତ୍ମା ହୋଇଥାଏ। ବନ୍ଧୁଗଣ, ମନୁଷ୍ୟମାନଙ୍କର ପ୍ରକୃତି ବା ସ୍ୱଭାବ ଶାନ୍ତ, ପ୍ରେମ, ଦୟା, କ୍ଷମା, ଅନ୍ୟକୁ ସାହାଯ୍ୟ କରିବା ଭଳି ଭଲ ଗୁଣର ହୋଇଥାଏ। ସବୁ ମଣିଷ ଭିତରେ ଶାନ୍ତ ଏବଂ ଅଦ୍ଭୁତ ଶକ୍ତି ରହିଥାଏ। ସେ ଜଣେ ଅପରାଧୀ ହେଉ କି ଜଣେ ସରଳ ମଣିଷ, ସମସ୍ତଙ୍କ ଭିତରେ ଏହି ସ୍ୱଭାବ ରହିଥାଏ। କିନ୍ତୁ କାହିଁକି ଜଣେ ଶାନ୍ତ ମଣିଷ ସଠିକ୍ ମାର୍ଗରେ ଚାଲୁଥିବା ବେଳେ ଜଣେ ଅପରାଧୀ ଭୁଲ ମାର୍ଗରେ ଚାଲିଥାଏ? ଏହାର କାରଣ ହେଉଛି ଶାନ୍ତ ସ୍ୱଭାବର ମଣିଷକୁ ତାର ଅନ୍ତର ଆତ୍ମାର କଥା ଶୁଣାଯାଇଥାଏ, କିନ୍ତୁ ଜଣେ ଅପରାଧୀକୁ ତାର ଅନ୍ତର ଆତ୍ମାର କଥା ଶୁଣାଯାଇନଥାଏ। ଯଦି ଆମେ ଆମ ଅନ୍ତର ଆତ୍ମାର କଥାକୁ ଶୁଣିକି ନ ଶୁଣନ୍ତି, ତେବେ ଆମ ଅନ୍ତର ଆତ୍ମା ସହିତ ଆମ ସମ୍ପର୍କ ଦୁର୍ବଳ ହେବାକୁ ଲାଗିଥାଏ। ପୁଣି ଯଦି ଆମେ କିଛି ଭୁଲ କରିବାକୁ ଯାଉ, ସେତେବେଳେ ଆମକୁ ଆମ ଅନ୍ତର ଆତ୍ମାର କଥା ବିଶେଷ ଶୁଣାଯାଇନଥାଏ, କାରଣ ଆମର ଅନ୍ତର ଆତ୍ମା ସହ ଆମ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ଯେତେ ଯେତେ ଆମେ ଆମ ଅନ୍ତର ଆତ୍ମାର କଥାକୁ ଅଣଦେଖା କରିଥାଉ, ଆମ ଅନ୍ତର ଆତ୍ମା ସହ ଆମ ସମ୍ପର୍କ ଦୂରେଇ ଯାଇଥାଏ। ଏମିତି ଗୋଟେ ଦିନ ଆସେ ଯେତେବେଳେ କି ଆମକୁ ଆମ ଅନ୍ତର ଆତ୍ମାର କଥା ବିଲକୁଲ ଶୁଣାଯାଇନଥାଏ, ଯାହାଫଳରେ କି ମଣିଷ ବଡ଼ ବଡ଼ ଭୁଲ କରିବସେ। ତାଙ୍କ ଜୀବନରୁ ଖୁସି ଦୂରେଇ ଯାଏ, ମଣିଷ ସମ୍ପୂର୍ଣ୍ଣ ଅସହାୟ ହୋଇଯାଏ, କୌଣସି ସମସ୍ୟାକୁ ସମାଧାନ କରିବା ତା ପକ୍ଷେ ଜଟିଳ ହୋଇଯାଏ। ଆଜିକାଲିର ମଣିଷ ମେସିନ୍ ପରିକା ସବୁବେଳେ ଧାଉଁଥାଏ। ମଣିଷ ପାଖରେ ସବୁକିଛି ଥାଏ, ହେଲେ ଖୁସି ଶାନ୍ତି ନଥାଏ। ଏସବୁର ସିଧା କାରଣ ହେଉଛି ଆମମାନଙ୍କର ଆମ ଅନ୍ତର ଆତ୍ମା ସହ ସମ୍ପର୍କ ଦୁର୍ବଳ ହୋଇଯାଉଛି। ଆଜିର ମଣିଷ କ୍ରୋଧ, ଲୋଭ, ଈର୍ଷାର ବଶୀଭୂତ ହୋଇ ନିଜକୁ ଶ୍ରେଷ୍ଠ ମନେକରି ଖୁସି ପାଇଥାଏ, କିନ୍ତୁ ବାସ୍ତବରେ ଏହା ପ୍ରକୃତ ଖୁସି ହୋଇନଥାଏ। ଚୋରଟିଏ ଭାବୁଥାଏ ସେ ଚୋରି କରି ଖୁସି ଓ ଆନନ୍ଦରେ ରହିବ, କିନ୍ତୁ ତାହା ହୋଇନଥାଏ। ବାସ୍ତବରେ ସେ ତାର ସମସ୍ୟାକୁ ବଢ଼େଇ ଦେଇଥାଏ। ଆମେ ଯଦି ଅନ୍ୟର ଖରାପ ଚିନ୍ତା କରନ୍ତି, ଫଳସ୍ୱରୂପ ଆମେ ନିଜେ ହିଁ ନିଜର ଖରାପ କରିଥାନ୍ତି, କାରଣ ସେତେବେଳେ ଆମେ ଆମ ଅନ୍ତର ଆତ୍ମାର କଥା ଶୁଣିନଥାନ୍ତି। ଏସବୁ ବିଷୟରେ ଗୌତମ ବୁଦ୍ଧଦେବ ଗୋଟେ ବହୁତ ଭଲ କଥା କହିଥିଲେ। ଗୌତମ ବୁଦ୍ଧଦେବ କହିଥିଲେ, ତୁମକୁ ତୁମ କ୍ରୋଧ ପାଇଁ ଶାସ୍ତି ମିଳିନଥାଏ, ବରଂ ତୁମର କ୍ରୋଧ ହିଁ ତୁମକୁ ଶାସ୍ତି ଦେଇଥାଏ। ବନ୍ଧୁଗଣ, ଆମେମାନେ ବେଳେବେଳେ ଭାବୁଥାନ୍ତି ଆମ ଭିତରେ ଥିବା କ୍ରୋଧ, ହିଂସା, ଲୋଭ, ଗର୍ବ ପାଇଁ ଭଗବାନ ଆମକୁ ଦଣ୍ଡ ଦିଅନ୍ତି, କିନ୍ତୁ ବାସ୍ତବରେ ଏମିତି ବିଲକୁଲ ହୋଇନଥାଏ। ଯଦି ଆମେ କ୍ରୋଧ, ଲୋଭ, ଈର୍ଷା, ହିଂସା ଏମିତି ଆହୁରି ଖରାପ କଥା ଚିନ୍ତା କରନ୍ତି, ସେତେବେଳେ ଆମର ଅନ୍ତର ଆତ୍ମା ଆମଠାରୁ ଦୂରେଇ ଯାଇଥାଏ, ଆମକୁ ଭୁଲ ଠିକ୍ର ମାର୍ଗ ଦେଖାଇବା ବନ୍ଦ କରିଦେଇଥାଏ। ଏହା ହିଁ ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ ହୋଇଥାଏ। ଏହା ଥିଲା ମଣିଷ ଜୀବନର ମୂଳ ସ୍ୱଭାବ ଉପରେ ଆଧାରିତ ଏକ ଛୋଟ ଭିଡ଼ିଓ। ବନ୍ଧୁମାନେ, ଏକ ସୁନ୍ଦର ମୂର୍ତ୍ତିର ନିର୍ମାଣ ଏକ ନେଗେଟିଭ୍ ସ୍ଥାନ ବା ଅନ୍ଧକାର କୋଠରୀ ମଧ୍ୟରେ ହୋଇଥାଏ। ସେଥିପାଇଁ ଆପଣଙ୍କ ଜୀବନରେ ଯେବେ ବି ଅନ୍ଧକାର ଆସିଥାଏ, ସେତେବେଳେ ଆପଣ ବୁଝିଯାଆନ୍ତୁ ଈଶ୍ୱର ଆପଣଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତର ନିର୍ମାଣ କରିସାରିଛନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।